ଜଳସେଚନ ନାଁରେ ଧୋକା। ମୁଖ୍ୟ କେନାଲରୁ ବିଲକୁ ସଂଯୋଗ ହେଲା ଶାଖା କେନାଲ। ମୁଖ୍ୟ କେନାଲରେ ପାଣି ନ ଆସିବାରୁ ଚାଷ ଜମି ପଡ଼ିଆ, ହଜାର ହଜାର ଚାଷ ଜମି ପଡ଼ିଆ। ଚାଷ ଜମିକୁ ପାଣି ମାଡ଼ିବ, ଭଲ ଫସଲ ହେବ, ଏହି ଲକ୍ଷ୍ୟରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏଥିପାଇଁ ଚାଷୀମାନେ ଖୁସି ଥିଲେ। ମାତ୍ର 25 ବର୍ଷ ହୋଇଗଲା, ଚାଷ ଜମିକୁ ମାଡ଼ି ପାରିଲାନି ପାଣି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଘଳମୁହାଁ, ହଲ୍ଦିପାଳ ଓ ଭାଲିଆ ଡିହା ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଚିନ୍ତାରେ 6000ରୁ ଉର୍ଦ୍ଧ୍ୱ ଚାଷୀ। କେନାଲର ପାଣିକୁ ଆଶା କରି ଚାଷୀ ଚାଷ ଆରମ୍ଭ କରିଥିଲେ, କିନ୍ତୁ ପାଣିର ଅଭାବ ଯୋଗୁଁ ତଳି ପକାଇ ପାରିଲେ ନାହିଁ। ଯଦି ବି ତଳି ପକାଇଲେ ତାହା ଫାଟି ଆଁ କଲାଣି। ସମସ୍ୟା ଆଜ୍ଞା, ପାଣିର ଅଭାବ, ପାଣି ତ ଟୋଟାଲ ନାହିଁ, ତଳି ବି ପକାଇ ହେଉନି। ଯାହା ତଳି ପଡ଼ିଛି ସେଗା ବି ଫାଟିକିରି ଚାଳାଙ୍ଗ ଫାଟ ହେଲା, ହଳ କରୁଛି ତାର ଶୁକ୍ଲାରେ, ସେଠି ତଳି ପକାଇବ ନା କ'ଣ କରିବ, ତାର ବି ତାଳମୁଡ଼ କିଛି ନାହିଁ। ପାଣି ହେନେ ସିନା ସେ ଶୁକ୍ଲା ହେଉନି କି କାଦୁଅ ହେଉନି, କିଛି ହେଉନି। ଏଇ ଯେ କେନାଲ ଦେଇଛନ୍ ସରକାର, ଏ କେନାଲରେ ପାଣି ନାହିଁ। 5-6000 ପାଖାପାଖି ଚାଷୀ ଏମାନେ ବର୍ତ୍ତମାନ ସୁଦ୍ଧା ସେ ପାଣି ସଙ୍କଟକୁ ନେଇକି ଗତି କରୁଛନ୍ତି। ମାନେ ଟୋଟାଲି ଚାଷ ମାନେ ଏଇ ଅଞ୍ଚଳରେ ମାନେ ଟୋଟାଲି ନାହିଁ। ସରକାରଙ୍କୁ ଆମେ ଏତିକି କହିବା ପାଇଁ ଚାହିଁବୁ, ପାଣି ସଙ୍କଟକୁ ନେଇକି ସୁବିଚାର ଗୋଟେ କରିବେ, ଆଉ ନଚେତ ଯଦି ପାଣିର ସେଭଳି କିଛି ସଙ୍କଟର ସେ ସୁବିଚାର ନ କର ଇଏ କରିବେ, ତେବେ ଆମକୁ ତାର କ୍ଷତିପୂରଣ ଆମକୁ ଦେବା ପାଇଁ ଆମେ ଡିମାଣ୍ଡ କରିବୁ। ମୁଖ୍ୟ କେନାଲରୁ ଶାଖା କେନାଲ ବିଲକୁ ସଂଯୋଗ ହେଲା, କିନ୍ତୁ ମୁଖ୍ୟ କେନାଲରେ ପାଣି ନ ଆସିବାରୁ ଶୁଖିଲା ପଡ଼ିଛି କେନାଲ। ଚାଷୀଙ୍କୁ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଠକିବା ସହିତ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ଠକିଲା। ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ 2ଟି ବୋରୱେଲ ଖୋଳାଯାଉଛି, କିନ୍ତୁ ଦୀର୍ଘ ବର୍ଷ ହେବ କାର୍ଯ୍ୟକ୍ରମ ହୋଇପାରିନି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଉ ଏଇଠି ସାର୍ 2ଟା ଆମର ସେଉ ପଏଣ୍ଟଟା ବୋରିଂ ପଡ଼ିଛି, କେହି ବୋରିଂ ବି ଅଚଳ ହୋଇଯାଇଛି, 2ଟା ସାରା ବୋରିଂ ଚାଲୁ ହେଉନାହିଁ। ଏବଂ ଆମର ସରକାରଙ୍କର, ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କାର ଯୋଜନା ସୁବର୍ଣ୍ଣରେଖା ପ୍ରୋଜେକ୍ଟ, ସୁବର୍ଣ୍ଣରେଖା ପ୍ରୋଜେକ୍ଟରେ ବି ଠୁପେ ପାଣି ଆସୁନାହିଁ। 4 ବର୍ଷ ପାଖାପାଖି ହୋଇଗଲାନି ପ୍ରୋଜେକ୍ଟ ମୋତେ ଦେଇକରି, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନି। ଯଦି ଏଥିରୁ ହୋଇଥାନ୍ତା, କମ୍ ସେ କମ୍ ମୋ ବ୍ୟତୀତ ଆହୁରି 10ଟା ଚାଷୀ ଉପକୃତ ହୋଇଥାନ୍ତେ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ଏ ପ୍ରତି ଟିକିଏ ଧ୍ୟାନ ଦେନ୍ତେ, ହେନେ ଆମେ ଚାଷୀ ଉପକୃତ ହୋଇଥାନ୍ତେ। ତ ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଆମର ଏଠି ହଜାର ହଜାର ଚାଷୀ, ଯେହେତୁ ଆମ ଚାଷୀ କଥା ନ ବୁଝିଲେ, ତ ଆମେ କ୍ଷତିପୂରଣ ଯଦି ଆମେ ନ ବୁଝୁଛି, ତାହେଲେ ଆମେ ହଜାର ହଜାର ଚାଷୀ ଆମେ ରାସ୍ତା ଆନ୍ଦୋଳନ କରିବା, ଏବଂ ଆମେ ନବୀନ ସରପଞ୍ଚ ତକ ଆମେ ପହଞ୍ଚିବା ଚାଷୀମାନେ। କିପରି ହେବ ଚାଷ, କଥାରେ ଅଛି ଚାଷ କାମ ଯାହାର କି ଆନନ୍ଦ ତାହାର, କିନ୍ତୁ ତାହା ସମ୍ପୂର୍ଣ୍ଣ ଓଲଟା। ନା କେନାଲରେ ପାଣି ଆସିପାରିଲା, ନା ବୋରୱେଲ କାର୍ଯ୍ୟକ୍ରମ ହୋଇପାରିଲା। କ'ଣ ସରକାରୀ ଯୋଜନା ପ୍ରହସନ ପାଲଟିଛି? ଯେଉଁ ଚାଷୀମାନେ ଚାଷକୁ ନିଜର ଆଶ୍ରା କରି ପରିବାର ଗୁଞ୍ଜୁରାଣ ମେଣ୍ଟାଉଥିଲେ, କ'ଣ କରିବେ ସେ ଚାଷୀ? କ'ଣ ସରକାର ଚାଷୀଙ୍କୁ ଅଣଦେଖା କରୁଛନ୍ତି? ମରୁଡ଼ାରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।